ହାଏ ସାଙ୍ଗମାନେ, ଆପଣ ସମସ୍ତେ କେମିତି ଅଛନ୍ତି? ଭଲରେ ଥିବେ। ଚାଲନ୍ତୁ ଯିବା ଏବେ ଖାଇବାକୁ, ଭୋକ ଲାଗିଲାଣି ଆଜି। ଜଲ୍ଦି 4ଟା ବେଳକୁ କିଛି ଖିଆ ହେଇନି ଆଜି। ଯିବା, ସାଙ୍ଗଟା ଗଲାଣି, ଖାଇବାକୁ ଯିବା। ଆପଣମାନେ ଦେଖୁଥିବେ, ଡ୍ୟୁଟି ଆମର ଏଇଠି ଲାଗିଛି ମନ୍ଦିରରେ। ଏଇଟା ଆମର ମନ୍ଦିର, ଦେଖନ୍ତୁ, ଏଠି ଲେଖା ହେଇଛି ମହାଗଣପତି ଦେବୀ ପଦ୍ମାବତୀ। ମୁଁ ସେଇଠି ତଳେ ବସୁଛି। ଏଇଠି ମୋ ସାଙ୍ଗଟା ଏଇଠି ଉପରେ ବସେ। ଏଇଠି ଆମର ଗଣପତି ପାଇଁ ତିଆରି ଚାଲିଛି। ଅଗଷ୍ଟ 27 ତାରିଖ ଗଣେଶ ପୂଜା। ଦେଖନ୍ତୁ କେମିତିଆ ଡେକୋରେସନ୍ ହେଇଛି। ବହୁତ ଜୋରରେ ଭୋକ ଲାଗିଲାଣି, ଯିବା ଖାଇବାକୁ। ଆପଣଙ୍କୁ ଆହୁରି ଗୋଟେ ଦେଖୁଛି। ଏଠି ଆମର ଫୁଲ ମୁଲ ସବୁ ରଖା ହେଇଯାଇଛି। ଏଠି କାଲି ଭଗବାନଙ୍କ ପାଇଁ ରଖାହେଇଛି ତ। କାଲି ତିନିଟା ଭଗବାନଙ୍କୁ ଦିଆହେବ, ବାଲାଜୀ, ଗଣପତି, ପଦ୍ମାବତୀ। ଫୁଲ ଚଢ଼ା ହେବ। ଏଇଟା ହେଲା ଆମର ଏକ୍ଜିଟ୍ ଗେଟ୍ଟା ରହିଛି, ଆପଣଙ୍କୁ ଦେଖାଉଛି। ଏବେ ରାତିରେ ତ ଏମିତି କିଛି ଦେଖାଯାଉନି, ଫିର୍ ବି ଆପଣଙ୍କୁ ଦେଖାଉଛି। ଏଇଟା ହେଲା ମେନ୍ ଦ୍ୱାର ରହୁଛୁ, ବାଲାଜୀ ଗେଟ୍। ସକାଳୁ ବଡ଼ଜି ଆସିଲେ, ମାନେ ବଡ଼ଜି ମାନେ ବ୍ରାହ୍ମଣକୁ କହୁଛନ୍ତି ବଡ଼ଜି। ଏଇଟା ମୁଁ ସକାଳୁ ସେ ଆସିଲେ ମୁଁ ଏଇଟା ଖୋଲିବି, ଗେଟ୍ଟା ଓପନ୍ କରିବି ମୁଁ। ଭୋକ ଲାଗିଲାଣି ବହୁତ ଜୋରରେ। ବର୍ଷା ବି ପ୍ରବଳ ମାତ୍ରାରେ ହେଇଥିଲା। କୁଆଡ଼େ ଗଲା ସାଙ୍ଗଟା ଖାଇବା ଲାଗି? କ'ଣ କରିବା, ରାତି ଡ୍ୟୁଟି ପଡ଼ିଲେ ଏମିତିକା ଆମର ଅସୁବିଧା। ଆଉ ଆପଣଙ୍କୁ ଫ୍ରଣ୍ଟଟା ଦେଖାଇ ଦେଉଛି, ଦେଖନ୍ତୁ, ବାଲାଜୀ ମନ୍ଦିର ପୁରା ଫ୍ରଣ୍ଟଟା ଦେଖନ୍ତୁ। ଏଇଟା ହେଲା ବାଲାଜୀ ମନ୍ଦିର ଆସିଲା ପୁରା ଫ୍ରଣ୍ଟଟା। ଏଇଟା ଗରୁଡ଼ ସ୍ତମ୍ଭ। ସେପଟେ ତଳେ ଅଛି ତ ଆପଣଙ୍କୁ କହୁଥିଲି, ମହାଗଣପତି ଦେବୀ ପଦ୍ମାବତୀ। ରାତିରେ ଭ୍ୟୁଟା ଦେଖନ୍ତୁ କେମିତି ଦେଖାଯାଉଛି।